ରାଜ୍ୟରେ ସଫଳତାର ସହ ନିରବଚ୍ଛିନ୍ନ ସେବା ଯୋଗାଇବାରେ 8 ବର୍ଷ ପୂରଣ କରିଛି 108 ଆମ୍ବୁଲାନ୍ସ ସେବା। ଓଡ଼ିଶାବାସୀଙ୍କୁ ମାଗଣା ସେବା ଯୋଗାଇ ଦେବାରେ ଏକ ରେକର୍ଡ ସୃଷ୍ଟି କରିଛି 108 ଆମ୍ବୁଲାନ୍ସ। ବର୍ଷପୂର୍ତ୍ତି ଅବସରରେ 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା ଚିକିତ୍ସା ହେଲ୍ଥ କେୟାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଚିକିତ୍ସା ହେଲ୍ଥ କେୟାରର କର୍ମଚାରୀମାନେ ରକ୍ତଦାନ କରିଥିଲେ। ଏହି ଅବସରରେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଉପସ୍ଥିତ ରହି କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ଅବଦାନ ଦେଉଥିବା କର୍ମଚାରୀମାନେ ରକ୍ତଦାନ କରି ପୁଣି ଏକ ମହତ କାର୍ଯ୍ୟ କରିଛନ୍ତି ବୋଲି ପ୍ରକଳ୍ପ ମୁଖ୍ୟ ସବିଶେଷୀ ବିଶ୍ୱାଳ କହିଛନ୍ତି। 8 ବର୍ଷ ହେଲା ଲୋକଙ୍କ ସେବା କରି ଚାଲିଛୁ ଏବଂ 8 ବର୍ଷରେ ଆପଣ ଯଦି ଦେଖିବେ ଆମର ଯେଉଁ ଫେଲିଓର ରେସିଓ ଇଜ୍ ଲେସ୍ ଦେନ୍ 0.01% ବି କମ୍। ଆମେ ଆଜି ଏହିସବୁ ଏଇ ଦିନଟା ଆଚିଭ୍ କରୁଛୁ। ଏଇଟାକୁ ସେଲିବ୍ରେଟ୍ କରିବାକୁ ଆମେ ଆଜି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରୁଛୁ ଯେଉଁଠି ଆମ ଏମ୍ପ୍ଲୟିମାନେ ବ୍ଲଡ୍ ଦେବେ। ଏଇଟା ଆମର ଭୁବନେଶ୍ୱରର ଖୋର୍ଦ୍ଧାର ଆମେ ଭୁବନେଶ୍ୱରରେ କରୁଛୁ ଏବଂ ପ୍ରତି ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର୍ ଆଜି ଏଇଟା ହେଉଛି ଯେଉଁଠି ଆମେ ମ୍ୟାକ୍ସିମମ୍ ବ୍ଲଡ୍ କଲେକ୍ଟ କରିକି ଆମେ ୱି ଆର୍ ଟ୍ରାଇଙ୍ଗ ଟୁ ଗିଭ୍ ଇଟ୍ ବ୍ୟାକ୍ ଟୁ ଦ ସୋସାଇଟି।